ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଗ୍ଲୋବାଲ ଏଜୁକେସନ ଜିକୁ। ତ ଆଜି ଆମେ କଥା ହେବା ଏକ ସର୍ଭିସ ଆଉ ଯେଉଁ ଆଡ଼ମିସନ ସମ୍ପର୍କରେ ବଡ଼ ଅପଡ଼େଟ୍ ବାବଦରେ, ଯେଉଁଟାକି ଯେଉଁ ସରକାର ଆମ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସମସ୍ତ ଆପ୍ଲିକାଣ୍ଟ ମାନଙ୍କୁ ନୂଆ ବର୍ଷ ଠାରୁ ନୂଆ ଭେଟି ଦେଇଛନ୍ତି, ଯେଉଁଟାକି ଚାକିରି ଆଉ ଆଡ଼ମିସନ ପାଇଁ ରହିଛି ନୂଆ ନିୟମ। ତ ଚାଲନ୍ତୁ ଦେଖିଦେବା ଆଜିର ଟପ୍ ଖବର କ'ଣ ରହିଛି। ବଦଳିଲା ଓଡ଼ିଶା ସରକାରଙ୍କର ଚାକିରି ଓ ଆଡ଼ମିସନର ନିୟମ, ନୂଆ ବର୍ଷରେ ସରକାରଙ୍କର ନୂଆ ଘୋଷଣା। ଦେଖନ୍ତୁ ଏଇ ନୂଆ ବର୍ଷରେ ସରକାରଙ୍କର ନୂଆ ଘୋଷଣା ଯେଉଁଟାକି ଚାକିରି ଆଉ ଆଡ଼ମିସନ ପାଇଁ ରହିଛି, ଏଦ୍ୱାରା ଉଭୟ ଯେଉଁ ଜବ୍ ଆସ୍ପିରାଣ୍ଟ ମାନେ ଏବଂ ଯେଉଁ ଆପ୍ଲିକାଣ୍ଟ ଯେଉଁ ମାନେ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ପରିମାଣରେ ବେନିଫିଟେଡ୍ ହେବେ। କ'ଣ ରହିଛି ସେ ଅପଡ଼େଟ୍ ନ୍ୟୁଜ୍ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇବୁ। ନୂଆ ବର୍ଷରେ ସରକାରଙ୍କର ନୂଆ ଘୋଷଣା, ଆଡ଼ମିସନ ପାଇଁ ଆପ୍ଲାଏ ସମୟରେ ଦେବାକୁ ପଡ଼ିବନି କାଷ୍ଟ ଓ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଯେଉଁ ସାର୍ଟିଫିକେଟ୍ ପାଇଁ ବହୁତ ସମୟରେ ଆପ୍ଲିକାଣ୍ଟ ମାନେ ପ୍ରୋବ୍ଲେମରେ ପଡ଼ନ୍ତି। ଚାକିରି ପାଇଁ ଆପ୍ଲାଏ ପାଇଁ ବି ସମାନ ନିୟମ, ଚାକିରି ପାଇଁ ବି ସେହି ସମାନ ନିୟମ ଆପଣେଇଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ପଦ୍ଧତି ଆପଣେଇଲେ ଓଡ଼ିଶା ସରକାର, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଠିକ୍ ସେହି ପଦ୍ଧତି ଆପଣେଇଛନ୍ତି ବହୁତ ଆଗରୁ। ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନଙ୍କୁ ଦେବାକୁ ପଡ଼ିବ ହାର୍ଡ଼ କପି, କେବଳ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ହାର୍ଡ଼ କପି ଦେବା ପାଇଁ ପଡ଼ିବ, ଅନ୍ୟ କେବେ ବି ଦରକାର ପଡ଼ିବ ନାହିଁ। ଆପଣମାନେ ଜାଣିଥିବେ ଯେଉଁ ଚାକିରି ପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଆପଣଙ୍କୁ ଦୁନିଆ ଡକ୍ୟୁମେଣ୍ଟ ଦରକାର, ବିଶେଷ କରି କାଷ୍ଟ ଓ ରେସିଡେଣ୍ଟ ସାର୍ଟିଫିକେଟ୍ ହିଁ ଭାଇଟାଲ ଯେଉଁ ନିଏ ନିଏ କି ତାକୁ ବାହାର କରିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମରେ ଆପଣମାନେ ପଡ଼ନ୍ତି। ଜାଣିଥିବେ ଯେ RI ଅଫିସ୍ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ କେମିତି ଆପଣମାନେ ଦୌଡ଼ ଦୌଡ଼ି ମଧ୍ୟ ବହୁତ ଅସୁବିଧାରେ ପଡ଼ନ୍ତି। ହଠାତ୍ କିନା ଯେତେବେଳେ ବାହାରେ ଯାଉ 15 ଦିନ ଥାଏ ଲାଷ୍ଟ ଆପ୍ଲାଏର ଡେଟ୍, କିନ୍ତୁ ଆପଣଙ୍କୁ ଯେତେବେଳେ କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି ଆପଣଙ୍କୁ 15 ଦିନ ପରେ ହିଁ ଭିତରେ ହିଁ ଆପଣ ସାର୍ଟିଫିକେଟ୍ ମିଳେ, ଯେଉଁଦ୍ୱାରା କି ଆପଣମାନେ ଅସୁବିଧାରେ ପଡ଼ନ୍ତି। କିଛି ପିଲା ବି ଏଇ ପଏଣ୍ଟକୁ ନେଇକି ବି ଆପ୍ଲାଏ ମଧ୍ୟ କରିପାରନ୍ତି, ଯାହା ବି ହେଉ ସରକାର ଏ ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ଏଥିରେ ଠିକ୍ 5T ଲଗାଇଛନ୍ତି। ହେଲା, ଯାହା ବି ହେଉ ଯେମିତି ଆପଣମାନେ ଜାଣିଥିବେ ଠିକ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇଭଳି ଭାବରେ ଆପଣାନ୍ତି ଯେ ଆପଣମାନେ ଆଗ ଯେହେତୁ ରିଟର୍ନ ଟେଷ୍ଟ ହୁଏ ଯେକୌଣସି ଜବ୍ ପାଇଁ କିମ୍ବା ଆଡ଼ମିସନ ପାଇଁ ବି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏବେ ସବୁ ରିଟର୍ନ ଟେଷ୍ଟ ହେଉଛି, ଏବଂ ଆଗ ଆପଣ ଦେଇକି ଆପଣଙ୍କ କ୍ୟାଟେଗୋରି ଯାହା ଆପଣ ଅନଲାଇନ୍ରେ ଡିକ୍ଲାରେସନ୍ ଦେଇକି ଆପ୍ଲାଏ କରନ୍ତୁ। ଆପ୍ଲାଏ ପରେ ଆପଣ ଯଦି ମେରିଟ୍ ଲିଷ୍ଟ ଭିତରକୁ ଆସିଲେ, ପ୍ରୋଭିଜନ ମେରିଟ୍ ଲିଷ୍ଟ ଭିତରକୁ, ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଯେ ଆପଣ ହାର୍ଡ଼ କପି ଦରକାର। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଅଲଗା, ମାନେ ଯାହା ବି ହେଉ ଆପଣ ଯେଉଁ TD ଆପ୍ଲାଏ କରୁଛନ୍ତି ସବୁ ସେ ଇଏ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କର, ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କର, ସବୁ ଅପଲୋଡ଼ କରୁଛନ୍ତି। ଯଦି ପୋଷ୍ଟ ବାହାରିଥିବ 5ଟା କିନ୍ତୁ ଭେରିଫିକେସନ ଯେତେବେଳେ ହେବ 5,000 ଆପ୍ଲିକାଣ୍ଟ ରହିଛନ୍ତି, ସମସ୍ତଙ୍କର ଭେରିଫିକେସନ୍ ହେବ, ସମସ୍ତଙ୍କର ହାର୍ଡ଼ କପି ଡକ୍ୟୁମେଣ୍ଟ ଆକ୍ସେପ୍ଟ କରାଯିବ, ତାକୁ ଭେରିଫିକେସନ ପାଇଁ ମଧ୍ୟ ଭେରିଫାଇଙ୍ଗ ଅଫିସରମାନଙ୍କର ବି ଆବଶ୍ୟକତା ପଡ଼ିବ। ପିଲାମାନେ ଲମ୍ବା ଲାଇନ୍ ଦେବେ, ସେଠି ହଙ୍ଗାମା ହେବ, ଗଣ୍ଡଗୋଳ ହେବ, ସେଠି ମଧ୍ୟ ପୋଲିସ ଡିପ୍ଲଏଡ୍ ହେବେ, ଏମିତି ଏମିତି ବାରମ୍ବାର ଏହି ଡକ୍ୟୁମେଣ୍ଟକୁ ନେଇକି ହିଁ ଏମିତି ପରିସ୍ଥିତି ଉପୁଜେ। ଯାହା ବି ହେଉ ସରକାର ନୂଆ ବର୍ଷ 2020ରୁ ଆକୁ ମାନେ ମାନେ ଏ ସମ୍ପର୍କରେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସୁଛନ୍ତି, ଆଉ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଆପଣମାନେ ଏବେ ପୁରା ମୁକ୍ତ ଭାବରେ ଆପଣଙ୍କ ଜବ୍ ଓ ଷ୍ଟଡି ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଭଲ ରିଟିନ୍ ଏକ୍ଜାମ୍ରେ ହିଁ ଭଲ କରନ୍ତୁ। ଆଉ ଡକ୍ୟୁମେଣ୍ଟ ଯାହା ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ହିଁ କେବଳ ଡକ୍ୟୁମେଣ୍ଟ ଆପଣ ଯେତେବେଳେ ଫାଇନାଲ୍ ଲିଷ୍ଟକୁ ହିଁ ଆସିବେ ସେତେବେଳେ ହିଁ ଆପଣ ଦେବେ, ଠିକ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ନିୟମ, ତା'ର ଯେକୌଣସି ଜବ୍ରେ ବି ସେମିତି ହେଉଛି। ଚଳ ଚାଲନ୍ତୁ ଦେଖିଦେବା ଆମର ଯେଉଁ ରହିଛନ୍ତି ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହୁଏ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟାର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ସବୁ ରହିଛି, ତ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ତରଫରୁ ହିଁ ଏଇ ଯେଉଁ ମାନେ ସବୁ କାଷ୍ଟ ଓ ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ ହୋଇଥାଏ। ସେଇ ଯେଉଁ ସେଇ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ଘୋଷଣା ଆସିଛି କାଲିକା ଡେଟ୍ରେ, ଚାଲନ୍ତୁ ଦେଖିଦେବା କ'ଣ ରହୁଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଅର୍ଡ଼ର ପ୍ରକାଶ ପାଇଛି 2 ଜାନୁଆରୀରେ 2020ରେ। କ'ଣ ରହିଛି ଦେଖନ୍ତୁ, ତା'ର ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, ଲାର୍ଜ ନମ୍ବର ଅଫ୍ ସାର୍ଟିଫିକେଟ୍ ଲାଇକ୍ କାଷ୍ଟ ରେସିଡେଣ୍ଟ ଇନକମ୍ ସଲ୍ଭେନ୍ସି ଲିଗାଲ ହିୟର ସାର୍ଟିଫିକେଟ୍ ଆର୍ ଇସ୍ୟୁଡ୍ ବାଇ ଦ ରେଭିନ୍ୟୁ ଅଫିସର ଅଣ୍ଡର ଦ ପ୍ରୋଭିଜନ୍ ଅଫ୍ ଡିଫରେଣ୍ଟ ଆକ୍ଟ ଆଣ୍ଡ ରୁଲ୍ସ ଆଣ୍ଡ ମୋଷ୍ଟ ଅଫ୍ ଦି ସାର୍ଟିଫିକେଟ୍ ଆର୍ ଇସ୍ୟୁଡ୍ ଫର୍ ଦି ପର୍ପଜ୍ ଅଫ୍ ଆପ୍ଲାଇଂ ଟୁ ଭେରିୟସ୍ ଏଜୁକେସନ୍ ଇନ୍ଷ୍ଟିଚ୍ୟୁସନ୍ ଆଣ୍ଡ ରିକ୍ରୁଟମେଣ୍ଟିଂ ଏଜେନ୍ସି। ତାହେଲେ ଅଧିକାଂଶ ସାର୍ଟିଫିକେଟ୍ ଗୁଡ଼ାକ ଆବଶ୍ୟକ ହେଉଛି କେବଳ ବିଭିନ୍ନ ଯେଉଁ ଆଡ଼ମିସନ୍ ହେବା ପାଇଁ ବିଭିନ୍ନ ଏଜୁକେସନ୍ ଇନ୍ଷ୍ଟିଚ୍ୟୁସନ୍ରେ, ଆଉ ବିଭିନ୍ନ ଜବ୍ ପାଇଁ ରିକ୍ରୁଟମେଣ୍ଟ ପାଇଁ ଦା କନଜ୍ୟୁମର୍ସ ଏ ସିଗ୍ନିଫିକେଣ୍ଟ ଆମାଉଣ୍ଟ ଅଫ୍ ଦି ଟାଇମ୍ ଅଫ୍ ଦି ବୁଥ୍ ଦ ସିଟିଜେନ୍ ଆଣ୍ଡ ଦ ରେଭିନ୍ୟୁ ଅଫିସର ଯେଉଁ ଯେଉଁ
କଞ୍ଜୁମରଙ୍କ ଯେଉଁ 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 ମାନେ ବେନିଫିସିଆରୀ ରହିଛନ୍ତି ସେମାନଙ୍କର ଅଧିକାଂଶ ଟାଇମ୍ ମଧ୍ୟ ଏଇଥିରେ ହିଁ ଯାଉଛି, ଏବଂ ସରକାରଙ୍କର ଯେଉଁ ଅଧିକାରୀ ରହିଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କର ଅଧିକାଂଶ ସମୟ ମଧ୍ୟ ଆପଣମାନେ ଦେଖିଥିବେ ତହସିଲରେ କିମ୍ବା ଆର୍ଆଇ ଅଫିସରେ ଗୋଟେ ସେକ୍ସନ୍ ପୁରା ଅଧେ ଲୋକ ହିଁ ଲାଗିଥାନ୍ତି ଯେଉଁ ଏଇ ସାର୍ଟିଫିକେଟ୍ ଯେଉଁ ଇସ୍ୟୁ ସେକ୍ସନ୍ରେ। ଯାହା ବି ହେଉ, ହେନ୍ସ ଗଭର୍ଣ୍ଣମେଣ୍ଟ ହେଜ୍ ବିନ୍ ପ୍ଲିଜ୍ ଟୁ ଡିସାଇଡ୍ ଏଜ୍ ଫଲୋଜ୍, ହେଲା ଗଭର୍ଣ୍ଣମେଣ୍ଟ କ'ଣ ପ୍ଲିଜି ଚାଲ ଦେଖିବା। ରିକ୍ରୁଟମେଣ୍ଟିଂ ଏଜେନ୍ସି ସେଲ୍ ଆଲାଉ ଟୁ ଆପ୍ଲିକାଣ୍ଟ ଟୁ ଫାଇଲ୍ ଆପ୍ଲିକେସନ୍ ଫର୍ ଜବ୍ ବେସିଂ ଅନ୍ ସେଲ୍ଫ ଡିକ୍ଲାରେସନ୍ ଅନ୍ ଦେୟାର କାଷ୍ଟ, ଯେଉଁଟାକି ଏସ୍ସି ଏସ୍ଟି, ଯେଉଁଟାକି ଏସ୍ସିବିସି ମଧ୍ୟ, ଏଣ୍ଡ ରେସିଡେଣ୍ଟ ଷ୍ଟାଟସ୍ ଇଟିସି। ତାଙ୍କ ସେଲ୍ଫ ଡିକ୍ଲାରେସନ୍ରେ ସେମାନେ ଆପ୍ଲାଏ କରିବେ। ଆଫ୍ଟର ପ୍ରୋଭିଜନ୍ ସିଲେକ୍ସନ୍ ଆପ୍ଲିକାଣ୍ଟ ସେଲ୍ ବି ଟୁ କଲ୍ ଅପନ୍ ଦ ପ୍ରୋସିଡ୍ୟୁର୍ ପ୍ରଡ୍ୟୁସ୍ ସାର୍ଟିଫିକେଟ୍ ଲାଇକ୍ କାଷ୍ଟ, ରେସିଡେଣ୍ଟ ଅର୍ ଇଟିସି ଫର୍ ସ୍କ୍ରିପ୍ଟୁନି। ଏଣ୍ଡ ଫାଇନାଲ୍ ସିଲେକ୍ସନ୍ ଜି ଆଣ୍ଡ ପି ଜି ଡିପାର୍ଟମେଣ୍ଟ ସେଲ୍ ଇସ୍ୟୁ ଇନ୍ଷ୍ଟ୍ରକ୍ସନ୍ ଟୁ ଡିଫରେଣ୍ଟ ରିକ୍ରୁଟମେଣ୍ଟ ଏଜେନ୍ସି ଇନ୍ ଦିସ୍ ରିଗାର୍ଡ। ଯେଉଁ ଫାଇନାଲ୍ ଫାଇନାଲ୍ ସିଲେକ୍ସନ୍ ପରେ ଆପଣମାନଙ୍କୁ ହିଁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଯେଉଁ ସମ୍ପର୍କରେ ମଧ୍ୟ ଆମର ଯେଉଁ ଜି ଆଣ୍ଡ ପି ଜି ଡିପାର୍ଟମେଣ୍ଟ ରହିଛି, ଯେଉଁଟାକି ସବୁ ଡିପାର୍ଟମେଣ୍ଟ ହେଡ୍ ରହିଛି, ଜିଏ ଏଣ୍ଡ ମାନେ ଜେନେରାଲ୍ ଆଡ଼ମିନିଷ୍ଟ୍ରେସନ୍ ଏଣ୍ଡ ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ରହିଛି, ଯେଉଁ ଏଜୁକେସନ୍ ଇନ୍ଷ୍ଟିଚ୍ୟୁସନ୍ ସେଲ୍ ଆଲାଉ ଦ ଆପ୍ଲିକାଣ୍ଟ ଟୁ ଫାଇଲ୍ ଆପ୍ଲିକେସନ୍ ଫର୍ ଆଡ଼ମିସନ୍ ଅନ୍ ସେଲ୍ଫ ଡିକ୍ଲାରେସନ୍ ପାଇଁ ମଧ୍ୟ ତାଙ୍କୁ ଅର୍ଡ଼ର କରାହୋଇଛି ଏଜୁକେସନ୍ ଇନ୍ଷ୍ଟିଚ୍ୟୁସନ୍ମାନଙ୍କୁ। ଆଫ୍ଟର ପ୍ରୋଭିଜନ୍ ସିଲେକ୍ସନ୍ ଆପ୍ଲିକାଣ୍ଟ ସେଲ୍ ବି କଲ୍ ଅପନ୍ ଟୁ ପ୍ରଡ୍ୟୁସ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଇଛି। ଦ କନ୍ସର୍ନ ଡିପାର୍ଟମେଣ୍ଟ ସଚ୍ ଏଜ୍ ହାୟର ଏଜୁକେସନ୍, ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁଟାକି ସବୁ ଇଞ୍ଜିନିୟରିଂ ପାଇଁ, ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁଟାକି ଯେଉଁ ଆମର CTBD ବିଭିନ୍ନ ଏଇ ପାଇଁ, ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, MBBS, BDS, ବିଭିନ୍ନ ନର୍ସିଂ, GNM, ସବୁ ବିଭିନ୍ନ ଏଇମାନେ ହିଁ ବେଶୀ ଆଡ଼ମିସନ୍ ହିଁ କରାଇଥାନ୍ତି। ଯାହା ବି ହେଉ, ଦ ରିକ୍ରୁଟମେଣ୍ଟ ଏଜେନ୍ସି ଆଣ୍ଡ ଏଜୁକେସନ୍ ଇନ୍ଷ୍ଟିଚ୍ୟୁସନ୍ ସେଲ୍ ରେଜିଷ୍ଟର ଦେମ୍ ସେଲ୍ ଏଜ୍ ଏ ଭେରିଫାୟର୍, ଆଣ୍ଡ ଦେୟାର ଆଫ୍ଟର ଦେ କ୍ୟାନ୍ ଭେରିଫାଏ ଦ ଡିଜିଟାଲ୍ ସାର୍ଟିଫିକେଟ୍ ଇସ୍ୟୁଡ୍ ବାଇ ଦ ରେଭିନ୍ୟୁ ଅଫିସର ଆଇଦର ଫ୍ରମ୍ ଦି ପୋର୍ଟାଲ୍ ଥ୍ରୋ ହୁଇଚ୍ ଦ ସାର୍ଟିଫିକେଟ୍ ହେଭ୍ ବିନ୍ ଇସ୍ୟୁଡ୍ ଫ୍ରମ୍ ଦି ଡିଜିଲକର୍, ସଚ୍ ଭେରିଫିକେସନ୍ ସେଲ୍ ବି ଅଣ୍ଡରଟେକେନ୍ ବାଇ ଦ ରିକ୍ରୁଟମେଣ୍ଟିଂ ଏଜେନ୍ସି ବିଫୋର୍ ସ୍ପନ୍ସରିଂ ଦ ନେମ୍ ଅଫ୍ ଦି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଟୁ ଦ ଆପଣ୍ଟିଂ ଅଥରିଟି। ତା'ମାନେ ଯେଉଁ ରିକ୍ରୁଟମେଣ୍ଟିଂ ଏଜେନ୍ସି, ସେମାନେ ଅନଲାଇନ୍ରେ ସେମାନଙ୍କର ଆଇଡ଼ି ଓପନ୍ କରିକି ସେମାନେ ମଧ୍ୟ ଯେଉଁ ସାର୍ଟିଫିକେଟ୍ ଯେଉଁ ଇସ୍ୟୁ ହେଉଛି ଅନଲାଇନ୍ରେ, ଯେଉଁ ଡିଜି ଲକର୍ ଯେଉଁ ଆପ୍ରୁ କିମ୍ବା ଯେଉଁ ଇ ଡିଷ୍ଟ୍ରିକ୍ଟ ଆପ୍ରୁ ସେମାନେ ସାଇଟ୍ରୁ ମଧ୍ୟ ସେମାନେ ସେ ଯେଉଁ କ୍ୟାଣ୍ଡିଡେଟ୍ଙ୍କର ନାଁକୁ ମଧ୍ୟ ଭେରିଫାଏ କରିପାରିବେ, ଏବଂ ସବୁ ସେମାନେ ଯେଉଁ କରିଲା ପରେ ସେମାନଙ୍କୁ ମଧ୍ୟ ସେମାନେ ଲିଷ୍ଟରେ ଆଣିପାରିବେ। ତା'ପରେ ହଉ, ତା'ପରେ ଯଦି ବି ସେମାନେ କୌଣସି ଯେଉଁ ଫାର୍ଷ୍ଟ ଡକ୍ୟୁମେଣ୍ଟ ପ୍ରଦାନ କରିଥାନ୍ତି, ତା'ହେଲେ ଲ ଅନୁସାରେ ତାଙ୍କୁ ମଧ୍ୟ ତାଙ୍କର ଯେଉଁ କ୍ୟାନସଲ୍ ହୋଇପାରେ, ତାଙ୍କର ଜବ୍ ମଧ୍ୟ କ୍ୟାନସଲ୍ ହୋଇପାରେ। ଯାହା ବି ହେଉ, ତା'ପରେ କାଷ୍ଟ ସାର୍ଟିଫିକେଟ୍ ସେଲ୍ ବି ଇସ୍ୟୁଡ୍ ଟୁ ଦ ଷ୍ଟୁଡେଣ୍ଟସ୍ ୱିଥ୍ ସ୍କୁଲ୍ ଲିଭିଂ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ସେଲ୍ ବି ଇସ୍ୟୁଡ୍ ଟୁ ଦ ଷ୍ଟୁଡେଣ୍ଟସ୍ ଏଲଙ୍ଗ୍ ୱିଥ୍ ଯେଉଁ ସ୍କୁଲ୍ SLC ସହିତ ତାଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। SCST ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଯେଉଁ ମାଇନୋରିଟି ଆଣ୍ଡ ବ୍ୟାକୱାର୍ଡ କ୍ଲାସେସ୍ ୱେଲଫେୟାର ଡିପାର୍ଟମେଣ୍ଟ, ସେଲ୍ ଇସ୍ୟୁ ଗାଇଡ଼ଲାଇନ୍ ଇନ୍ ଦିସ୍ ରିଗାର୍ଡ ଇନ୍ କନ୍ସଲଟେସନ୍ ୱିଥ୍ ରେଭିନ୍ୟୁ ଆଣ୍ଡ ରେଜିଷ୍ଟର୍ଡ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ। ତା'ପରେ ଇସ୍ୟୁ ରହିଛି, ଯାହା ବି ହେଉ ଡିପାର୍ଟମେଣ୍ଟ ସେଲ୍ ଏମିତି ଏମିତି ସବୁ ଏଜୁକେସନ୍ ହେଲ୍ପ ପାଇଁ ରହିଛି। ଯାହା ବି ହେଉ, ଏଇଟା ବହୁତ ବଡ଼ ଗୋଟେ ମାନେ ଆଶ୍ୱସ୍ତି ଆପଣମାନଙ୍କ ପାଇଁ। ଖାଲି ଇଏ ନୁହଁ, ଯେଉଁମାନେ ଯେଉଁ ଜବ୍ ଯେଉଁ ଫ୍ୟାମିଲି ପେନ୍ସନ୍ମାନଙ୍କ ପାଇଁ ମଧ୍ୟ ଯେଉଁ ଆମର ଲିଗାଲରେ ସାର୍ଟିଫିକେଟ୍ ଆବଶ୍ୟକ ହୋଇଥାଏ, ତାକୁ ମଧ୍ୟ ସରକାର ଆବ୍ଲିସ୍ କରିଛନ୍ତି। ଏବଂ ଯେଉଁ ଯେଉଁ ପେନ୍ସନ୍ ଯେଉଁମାନେ ଯେଉଁ ସର୍ଭିସ୍ ହୋଲ୍ଡର୍ମାନେ, ତାଙ୍କ ସର୍ଭିସ୍ ବୁକ୍ରେ ଯାହା ଯାହା ସବୁ ତାଙ୍କର ଯେଉଁ ଉତ୍ତରାଧିକାରୀ ନାଁ ଲେଖା ହୋଇଥାଏ, ସେହି ଆଧାରରେ ସେମାନେ ପେନ୍ସନ୍ ଦେବେ ବୋଲି ମଧ୍ୟ ଗାଇଡ଼ଲାଇନ୍ ବାହାର କରିଛନ୍ତି। ଆଉ ସେମାନଙ୍କୁ ଲିଗାଲ୍ ଇୟର୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ନାହିଁ। ଯାହା ବି ହେଉ, ସରକାର ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି ଏହି ନୂଆ ବର୍ଷରେ, ଯେଉଁଟାକି ତାଙ୍କର ଯେଉଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ରହିଛନ୍ତି ନିକୁଞ୍ଜ ବି ଧଳ, ବିହାରୀ ଧଳ, ସେ ହିଁ ଏକୁ ଇସ୍ୟୁ କରିଛନ୍ତି। ଏଇଟା ବହୁତ ବଡ଼ ଆଶ୍ୱସ୍ତିର ଖବର ଆମର ଆପ୍ଲିକାଣ୍ଟମାନଙ୍କୁ। ଆପଣମାନେ ଏସବୁ ସ୍ତରରେ ମଧ୍ୟ ନିଜକୁ ପ୍ରିପାରେସନ୍ କରନ୍ତୁ, ଏବଂ ଆପଣଙ୍କ ଷ୍ଟଡି ଠିକ୍ସେ କରି ଆପଣମାନେ ଏ ଡକ୍ୟୁମେଣ୍ଟ ଚକରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଆପଣଙ୍କ ଷ୍ଟଡିରେ ହିଁ ଅଧିକ ସମୟ ଦିଅନ୍ତୁ। ଯାହା ବି ହେଉ, ଏବଂ ଆପଣମାନେ ଆଉ ଗୋଟେ ବି କଥା ଜାଣିଥିବେ ଯେ ଯେଉଁ ବର୍ତ୍ତମାନ ସବୁ ଯେଉଁ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଗୁଡ଼ାକ, ସବୁ ପ୍ରକାର ସାର୍ଟିଫିକେଟ୍ ଗୁଡ଼ାକ ବର୍ତ୍ତମାନ ଫ୍ରିରେ ମିଳୁଛି, ଆଉ କୌଣସି ୟୁଜର୍ ଚାର୍ଜ ଦେବା ପାଇଁ ପଡ଼ିବନି, କି କୌଣସି ମାନେ ଜନସେବା କେନ୍ଦ୍ର କି କୌଣସି କାହା ସାଇବର କ୍ୟାଫେକୁ ଦୌଡ଼ିବାକୁ ପଡ଼ିବନି। ଆପଣମାନେ ଆପଣଙ୍କ ଫିଙ୍ଗର ଟିପ୍ସରେ ହିଁ ଏ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଯେଉଁ ରହିଛି ସର୍ଭିସ୍ ପ୍ଲସ୍ ଆପ୍। ସେ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଯାହା ବି ହେଉ, ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏକ୍ସେସ୍ କରୁଛୁ। ଧନ୍ୟବାଦ।